नमस्कार आपण देखुछंती आपण को का आपण को खबर बिहार पूर्वतन मुख्यमंत्री तथा आरजेडी सुप्रीमो लालू प्रसाद यादव को आश्वस्ति गोखाद्य दुर्नीतिर डुमका ट्रेजरी मामला रे लालू को मिलिला जामीन झारखंड हाईकोर्ट लालू को जामीन प्रदान करिछंती 1 लाख टंकार व्यक्तिगत मुचालिका एवं 10 लाख टंका जोरिमाना सह लालू को जामीन प्रदान करिछंती हाईकोर्ट ए मामला रे गत फेब्रुवारी 19 रे लालू को जमीन खारज कर कोर्ट तेरे एसु 7 वर्ष जेल पठाई दि जाता गोखाद्य दुर्नीति 2017 डिसेंबर 23 रु जेल अच्छा लालू प्रसाद यादव डुमका ट्रेजरी बेआईन भाव 3 कोटी 13 लक्ष टा उठाइवा अभोगे लालू को दोषी सब्यस्त करोखाद्य दुर्नीतिर 4 मामलें लालू दोषी सब्यस्त होते 2 मामलें पूर्व लालू को जमीन मिल सारी चारा दुर्नीति और देवघर ट्रेजरी घोटाला लालू जमीन पाई एवं डुमका ट्रेजरी मामलें जमीन मिली आ गोटे केस दोरंडा ट्रेजरी मामला एवं भी विचाराधीन रही आज सुनवाई थी हमें सस्पेंशन ऑफ सेंटेंस मिल गया बेल ग्रांट हो गया और 2-1 लाख का 2 श्योरिटी फाइल जमा करना है और 5-5 लाख का ये आपका 5 लाख आईपीसी और 5 लाख आपका पीसी एक्ट में फाइन जमा करवाना है। अब क्या सर आगे प्रक्रिया रहेगी? देखिए आगे की प्रक्रिया कैसे है कि अब ऑर्डर साइन होगा फिर ऑर्डर हाईकोर्ट से निचली अदालत में फैक्स होगी उसके बाद हम लोग बेल बॉन्ड फाइन करेंगे उसके बाद हम रिलीज होंगे। संभवतः कब तक निकल पाएंगे? संभवतः 2-3 दिन। देश में बेकाबू संक्रमण तृतीय दिन पर लगातार 2 लक्ष ऊपर पॉजिटिव चिन्ह आज 2,34,691 संक्रमित होती दिनक 1341 जीवन जा मोट आक्रांत संख्या 1,45,26,609 महाराष्ट्र में सर्वाधिक 63,729 दिल्ली में 19,486 छत्तीसगढ़ में 14,912 केरल में 10,031 पॉजिटिव दिनक 1,23,354 जन सुस्थ भी होती मोट सुस्थ 1,26,71,220 मोट मृत्यु संख्या 1,75,649 16,79,740 जन हस्पिटाल चिकित्साधीन एजाए 11,37,641 जन को देश में टीका दि सारा एपटे महाराष्ट्र में ऑक्सीजन रो अभाव विभिन्न डाक्तरखाना रे ऑक्सीजन नाही एही परिप्रेक्षीरे महाराष्ट्र मुख्यमंत्री उद्धव ठाकरे प्रधानमंत्री नरेंद्र मोदी को सह फोन रे कथा होईछंती अम्लजान रो अभाव संपर्क रे जणाईछंती 1500 मैट्रिक टन ऑक्सीजन मागीछंती यथाशीघ्र अम्लजान बंटन कराजिबो बोली प्रधानमंत्री भी निश्चित कराईछंती सीएम ठाकरे या पूर्व प्रधानमंत्री को चिट्ठी लिखिथिले अम्लजान अभाव रो कोरोना रोगी को अवस्था आहुरी गुरुतर हेउछि ट्विन सिटी रे आज राति 9 सकाल 5टा पर्यंत नाइट कर्फ्यू एथिपाई ट्विन सिटी रे जारी हेबो 144 धारा राति 9 सकाल 5टा पर्यंत कर्फ्यू बलबत्तर रहिबो कटक सहर 23 स्थान रे हेबो चेक पोस्ट सहर रे 10 प्लाटून फोर्स मुतयन हेबे 144 धारा बेले पीसीआर मोबाइल सहर रे बुलिबो कर्फ्यू बेले अत्यावश्यक सेवा केवल जारी रहिबो कटकणा बेले सहरवासींकु सहयोग करिबाकु अनुरोध करिछंती पुलिस कमिश्नर सोमेन्द्र प्रियदर्शी कर्फ्यू बेले जरूरी सेवार कर्मचारी पई एपर्यंत कोनोसी पास रो व्यवस्था करा जाय नाही तबे घरोई संस्था कर्मचारी सेमानको परिचय पत्र देखाई जास करि परिबे होम डेलीवरी सर्विस पई अनुमति दियाजिबो जोमाटो स्विगी भली संस्था कर्मचारी होम डेलीवरी देई परिबे एथिरे कोनोसी अत्यावश्यक सामग्री रो मूवमेंट बा अत्यावश्यक सेवा रे इनवॉल्व लोकंकर मूवमेंट को आमे रोकिबु नहीं कोनोसी प्रकार जीवन जीविका संबंधी जिनस को रोका जाऊ नहीं केवल जेतिक आवश्यक सेतिक करा जाउछ जो माने भी अत्यावश्यक सेवाकारी लोक राति रे मूव करिवे आइडेंटिटी कार्ड क्यारी करिजिवे जत्ते बेले भी तांकु एनफोर्समेंट अधिकारी पुलिस हो म्युनिसिपैलिटी हो मागिबे ताकु सेमाने देखेबे एठी कटक सर रे प्राय 10 प्लाटून फोर्स आमे मुतयन करिबु आमर जेमिति कहिली 23टा जगह रे चेकपोस्ट रहिबो ता व्यतीत जो पीसीआर मोबाइल सब अच्छी सेगुडा कार्यकारी करिबो पीसीआर मोबाइल रो माइकिंग साहाज्य रे आमे लोकंकु सचेतन करिबु
अधिक सूचना देवाई दीपक समल अच्छा फोनलाइन में दीपक जो भाव में आज जो नाइट कर्फ्यू आरंभ हो जरूरी सेवाई बात दि जाऊँगी जरूरी सेवार लोक मैंने कर्मचारी मैंने आई कार्ड देखा जापारे सहित जो मैंने होम डेलीवरी करते भी करेंगे प्रस्तुति केमी देखुं आज राति देखो कमिश्नर पुलिस पक्ष विशेषकर भुवनेश्वर ही भुवनेश्वर यूपीडी पुलिस पक्ष प्रस्तुति शेष पर्याय पहुंचाई एथपाई दस प्लाटून पुलिस फोर्स मुतयन करा सहित संध्या पांचटा रु प्रथम लोक मानू सचेतन कमिश्नर पुलिस माइक जोगे विभिन्न स्थान में लोक मानू सचेतन कर संध्या आठटा सुधा दुकान बजार बंद कर नौटा रु जेहेतु भोर पांचटा पर्यंत 144 धारा लागू कर भुवनेश्वर सेतिपाई 25 टी स्थान में कमिश्नर पुलिस पक्ष चेकिंग भुवनेश्वर को तीनोटी जोन में विभक्त करन जन आडिशनाल डीएसपी आडिशनाल डीसीपी रैंक अधिकारी को दायित्व दी जो भाई कहा अत्यावश्यक सामग्री केवल जहां दुकान दुकान खोला रहा परवर्त मुहूर्त में जो मैंने जरूरकालीन सेवे मुतयन अच्छा से मैंने केवल जावास कि निजर प्रमाण पत्र देख पार अर्थात से कंपानी चाकरी करते कौन चाकरी करते सब प्रमाण पत्र पुलिस देखले हुए तो से रास्त जापारे नचे जो मैंने अमान्य हे जो मैंने कोविड कटक को उल्लंघन करेंगे जो मैंने राति नौटा पर पदा को बाहर से कमिश्नर पुलिस नजर रखी एथपाई भुवनेश्वर केवल कह तेज 10 प्लाटून पुलिस फोर्स मुतयन करा सहित जोटी पुलिस आशंका करे जनगहलीपूर्ण स्थान रही कि लोक मैंने से क्षति कर पुलिस खबर पाइब से स्थान में पुलिस चढ़ाव कर जो मैंने नियम को उल्लंघन करेंगे से प्रति पुलिस एक्शन नब ए कमिशनर पुलिस पक्ष अल्प समय पूर्व एक बैठक होता भुवनेश्वर डीसीपी अध्यक्षत बैठक होता सब वरिष्ठ पुलिस अधिकारी को सचेतन कराई जहां कहा पांचट रु लोक सचेतन कर परवर्त मुहूर्त में आक्शन मोड को उल्लैब पुलिस गली कमी सबुठ पुलिस पाट्रोलिंग कर जो मैंने पदा को बाहर से प्रति कोविड गाइडलाइन अनुसार फाइन आदाय धन्यवाद दीपक वर्तमान समस्त सूचना कोविड गाइडलाइन अनुसार फाइन आदाय करा जीवो जो माने न मानिबे तेबे जो घर संस्थार कर्मचारी अबा जो माने जरूरी सेवारे नियोजित अछन्ति से माने निजर परिचय पत्र देखाई जांच करिपारिबे ता सहित होम डेलीवरी पाई मध्य जो माने करुछन्ति जोमाटो स्विगी भली संस्था से माने मध्य होम डेलीवरी करिपारिबे तेबे समस्त प्रकार प्रस्तुति सरिछि आज राति 9टा रु आरंभ हेबाकु जाउछि पुणी थरे नाइट कर्फ्यू राजधानी भुवनेश्वर एवं कटक सहर रे पीएम को सीएम का चिट्ठी खोला बाजार को टीका छाड़ा को सीएम नवीन प्रस्ताव देखती वर्तमान कोरोना स्थिति नहीं 4 प्रस्ताव देखते मुख्यमंत्री खोला बाजार रे टीका उपलब्ध कराइबा को से प्रस्ताव देखती सर्वाधिक संक्रमित सहर गुड़ी को प्राधान्य दिया से मेट्रो सिटी रे टीका देबार वयस सीमा को कोहल कराओ राज्य गुड़ी को ठीक समय अधिक टीका जोगाओ कोविड टीका नहीं भी प्रधानमंत्री को मुख्यमंत्री चिट्ठी लिखिंट ओडिशा को आउ 25 लाख टीका जोगाइबा को अनुरोध करिसेंती मुख्यमंत्री मुख्यमंत्री लिखिंट राज्य में दैनिक 3 लाख डोज देवाक लक्ष्य रही ओडिशा रे एपर्यंत आम 47 लाख टीका देछु आम राज्य में सबुठ कम टीका नष्ट होइछि बोली नवीन स्पष्ट करिसेंती टीका नहीं प्रधानमंत्री को मुख्यमंत्री चिठी लिखा प्रसंगे प्रतिक्रिया रखिले कांग्रेस विधायक सुरेश राउतराय से कहते मुख्यमंत्री चिठी लिखि ठीक कर राज्य में टीका नहीं एक जमापड़ जारी टीका को ओपन मार्केट को अणाऊ टीका समस्त को दिजाऊ एयस न देखाऊ तुरंत प्रधानमंत्री एथपाई व्यवस्था करूँ पूर्व टीका अभाव था धर्मेन्द्र टीका अभाव ना कथा कही एवं टीकार अभाव भी रही केन्द्रमंत्री धर्मेन्द्र प्रधान हस्तक्षेप करूँ से दावी कर मुख्यमंत्री लेखाटी खूब भल नरेन्द्र मोदी निजे चिंता करवा दरकार तुम एड़ बड़ देशर दायित्व नहींच गोटे पिलाड़िया भाया भाषण कर दौ मैं चार बुल बुल लोकंर नीड टीका दवा निहाती दरकार टीका खाली गोटे श्रेणी लोक को दवा उचित नु जीवनटा समस्त सामान तेणु टीकापी नरेन्द्र मोदी तुम आउ कौ हेड रु पैसा आनी जदि पैसा ना प्रडक्शन करी आम राज्य को जी दरकार टीका मुख्यमंत्री जरिया राज्य सरकार जरिया पहुंचाओ
ମାର୍କେଟରେ ଆଭେଲେବୁଲ ହେବା ଦରକାର ଟିକା, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଲୋକ ଟିକା ନେଇପାରିବ, ଏବଂ ଏଜ୍ ଲିମିଟ୍ କମେଇ ଦିଅ, 15 ବର୍ଷକୁ କମେଇ ଦିଅ। ପ୍ରବାସୀଙ୍କୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲେ ବିଧାୟକ ସୁରେଶ କୁମାର ରାଉତରାୟ। ତୁରନ୍ତ ସରକାର ପ୍ରବାସୀଙ୍କୁ କାମ ଦିଅନ୍ତୁ, ଯଦି କିଛି ଲୋକଙ୍କର ଦକ୍ଷତା ବିକାଶ ହୋଇଛି ସେମାନଙ୍କୁ ଗାଁ ଗହଳିରେ କାମ ମିଳୁ, କେବଳ ନିରୋଗ ହେଲେ କ'ଣ ହେବ, କାମ ମିଳିବା ବି ଦରକାର। ବାହାର ରାଜ୍ୟରେ ସ୍ଥିତି ସଙ୍ଗୀନ, ସେମାନେ ଏବେ ରାଜ୍ୟ ମୁହାଁ, ସେମାନଙ୍କର ଭଲରେ ସ୍କ୍ରିନିଂ କେଉଁଠି କରାଯାଉନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସୁର। କୋଉ ଗାଁରେ କାମ ନାହିଁ, ବ୍ଲକ ଜରିଆରେ ହବା କଥା କାମ, କିଛି ନାହିଁ। ଫେର ସେମାନେ ବିକ୍ରିରେ ଆସିଛନ୍ତି, ସେଠି କିଛି ପାଇଲେନି, ଖାଇବାକୁ ପାଉନାହାନ୍ତି, ସେଠି ଷ୍ଟେସନରେ ବାଡ଼ିଆ ବାଡ଼ି ହେଉଛନ୍ତି, ଯାହା କିଛି ଭଦ୍ର ବ୍ୟକ୍ତି ସାହାଯ୍ୟ କରୁଛନ୍ତି। ଖାଲି ଇଆଡ଼େ ସାଡ଼େ ବୁଲିକି ଷ୍ଟେଟମେଣ୍ଟ ଦେଲେ ହେବନି, ଯେଉଁ ଲୋକ ଗୁଡ଼ିକ ଆସିଛନ୍ତି ରୋଗମୁକ୍ତ ନା ରୋଗୀ, ଟ୍ରିଟମେଣ୍ଟ ହେଉଛି ନା ନାହିଁ, ତାଙ୍କୁ କାମ ଦିଆଯାଉଛି ନା ନାହିଁ, ସେମାନେ ବଞ୍ଚିବେ କେମିତି? ଖାଲି ରୋଗମୁକ୍ତ ହେଇଗଲେ ହେବନି, ଫେର ବଞ୍ଚିବାକୁ ତ ଦରକାର ଯୋଜନା। ଟିକା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି କୋଭିଡ୍ର ଦ୍ୱିତୀୟ ଲହର ଘାତକ ହେଉଛି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ଥିତି ପ୍ରଧାନମନ୍ତ୍ରୀଙ୍କୁ ଜଣାଇବା ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ସ୍ଥିତିରେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ କେନ୍ଦ୍ର ସହଭାଗିତାରେ କାମ କରିବା ଦରକାର, ଏବେ ଦୋଷାରୋପର ସମୟ ନୁହେଁ। ପ୍ରଥମ ଲହର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଉଚିତ ପଦକ୍ଷେପ ନିଆଯାଇଛି, ଦ୍ୱିତୀୟ ଲହର ପାଇଁ ବି ମୁକାବିଲା କରାଯିବ, ଏଥିପାଇଁ ଧୈର୍ଯ୍ୟ ଧରାଯିବା ଦରକାର ବୋଲି କହିଛନ୍ତି ଅପରାଜିତା। ମୁଖ୍ୟମନ୍ତ୍ରୀ ରାଜ୍ୟର କନ୍ସର୍ନ, ରାଜ୍ୟର ସ୍ଥିତି ଆଉ ରାଜ୍ୟର ପରିସ୍ଥିତି ବିଷୟରେ ପ୍ରଧାନମନ୍ତ୍ରୀ ଜୀଙ୍କୁ ଅବଗତ କରାଇବା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ମୁଁ ସ୍ୱାଗତ କରୁଛି, ଯେ ଚିଠି ଦେଇଛନ୍ତି, ମୁଁ ପତ୍ର ଦେଇଛନ୍ତି, ମୁଁ ସ୍ୱାଗତ କରୁଛି। ରାଜ୍ୟ ସରକାରକୁ ବିଶ୍ୱାସ ଦେବାକୁ ଚାହେଁ ଯେ ବହୁତ ସକାରାତ୍ମକ ଭାବରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଏହିସବୁ କଥାକୁ ନେଇକି ସେ ସମାଧାନ ଦିଗରେ ଚେଷ୍ଟିତ ହେବେ। ଆଜି ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 3000 ଉପରେ ସଂକ୍ରମିତ ଚିହ୍ନଟ, 3144 ଆକ୍ରାନ୍ତ, 4 ମୃତ। ସଙ୍ଗରୋଧରୁ 1823, ସ୍ଥାନୀୟ ଅଞ୍ଚଳରୁ 1321 ପଜିଟିଭ, ସୁନ୍ଦରଗଡ଼ରୁ ସର୍ବାଧିକ 523, ଖୋର୍ଦ୍ଧାରୁ 497, ନୂଆପଡ଼ାରୁ 395, ସମ୍ବଲପୁରରୁ 149, କଟକରୁ 140, ପୁରୀରୁ 129, କେନ୍ଦୁଝରରୁ 128, ଝାରସୁଗୁଡ଼ାରୁ 119, ନବରଙ୍ଗପୁରରୁ 96, ଯାଜପୁରରୁ 76, ମୟୂରଭଞ୍ଜରୁ 68, ଗଜପତିରୁ 67, ନୟାଗଡ଼ରୁ 29 ଏବଂ ରାୟଗଡ଼ାରୁ 44 ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିରରେ ଦର୍ଶନ ପରିପ୍ରେକ୍ଷୀରେ ଏସ୍ଓପି ଜାରି। ଏସ୍ଓପି ଅନୁଯାୟୀ ଓଡ଼ିଶା ବାହାର ଭକ୍ତଙ୍କ ପାଇଁ 72 ଘଣ୍ଟା ନୁହେଁ, 96 ଘଣ୍ଟାର କୋଭିଡ୍ ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ, ନଚେତ 2 ଡୋଜ୍ ପୂର୍ଣ୍ଣାଙ୍ଗ ଟିକା ନେଇଥିବା ପ୍ରମାଣପତ୍ର ଜରୁରୀ। ଶ୍ରୀମନ୍ଦିର ଭିତରେ ପାନ, ଗୁଟ୍କା ଖାଇବା କିମ୍ବା ଛେପ ପକାଇବା ନିଷେଧ। ନିୟମ ଉଲ୍ଲଂଘନ କଲେ 500 ଟଙ୍କାର ଫାଇନ୍, ପଲିଥିନ୍ ବ୍ୟବହାର କଲେ 100 ଟଙ୍କା ଜୋରିମାନା। ଶ୍ରୀମନ୍ଦିର ଭିତରେ କୌଣସି ଦେବଦେବୀଙ୍କୁ ସ୍ପର୍ଶ ନିଷେଧ। ଦୀପ ଜାଳିବା ଉପରେ କଟକଣା ଜାରି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଅନ୍ୟ 3 ଦ୍ୱାର ଦେଇ ବାହାରିବେ। ତେବେ ଆନନ୍ଦ ବଜାର ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରସାଦ ସେବନ ପାଇଁ ଅନୁମତି ମିଳିଛି। ଆସନ୍ତା 19ରୁ ଲାଗୁ ହେବ ଏହି ନୂତନ ଏସ୍ଓପି। ଆଜିଠୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁକୁ ନେଇ ରାତି 8ଟାରେ ସ୍ୱତନ୍ତ୍ର ବ୍ୟାରିକେଡ୍କୁ ସିଲ୍ କରାଯିବ। 8:30 ସୁଦ୍ଧା ଶ୍ରୀମନ୍ଦିରରୁ ଭକ୍ତଙ୍କୁ ଖାଲି କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉନ୍ନୟନ ପ୍ରଶାସକ ଅଜୟ ଜେନା। ନୂଆ ରିଭାଇଜ୍ଡ ଏସ୍ଓପି ପ୍ରକାରରେ ଶନିବାର ଓ ରବିବାର 2 ଦିନ ବନ୍ଦ ରହିବ, ଏଇଟା 19 ତାରିଖରୁ ଆପଣଙ୍କର ଲାଗୁ ହେଉଛି। ନୂଆ ଏସ୍ଓପି 19 ତାରିଖରୁ ଲାଗୁ ହେଉଛି, ଏପ୍ରିଲ 19ରୁ। ଶନିବାର ଓ ରବିବାର, ଆଗରୁ ରବିବାର ବନ୍ଦ ଥିଲା ଆପଣମାନେ ଜାଣିଥିବେ, ଏବେ ଶନିବାର ଓ ରବିବାର ଉଭୟ ଦିନ ବନ୍ଦ ରହିବ। ଦ୍ୱିତୀୟ ପ୍ରାବଧାନ ରହିଛି ଯେ ଏସ୍ଓପିରେ ଯେ ଯେଉଁମାନେ କୋଭିଡ୍ ଫାଇନାଲ୍ ସାର୍ଟିଫିକେଟ୍ ଆଣିବେ ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କୋଭିଡ୍ ଫାଇନାଲ୍ ସାର୍ଟିଫିକେଟ୍ ମାନେ 2 ଡୋଜ୍ ଭ୍ୟାକ୍ସିନ୍ ନେଇଥିବେ କୋଭିଡ୍ ଭ୍ୟାକ୍ସିନ୍, ସେମାନେ ପ୍ରବେଶ କରିପାରିବେ। ନତୁବା ସେମାନେ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ ତାଙ୍କର ଆଣିବାର ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ଭିଜିଟ୍ ମନ୍ଦିରକୁ ଯେଉଁଦିନ ଦର୍ଶନ ପାଇଁ ଆସୁଛନ୍ତି ତା'ର 96 ଘଣ୍ଟା ଆଗରୁ ମାନେ 4 ଦିନ ଆଗରୁ ସେ ଟେଷ୍ଟ ହୋଇଥିବେ ଆଉ ତା'ର ନେଗେଟିଭ୍ ରିପୋର୍ଟ ନେଗେଟିଭ୍ ଆସିଥିବ। ଏହି ପ୍ରକାରେ କୋଭିଡ୍ ନେଗେଟିଭ୍ ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା କୋଭିଡ୍ର 2 ଡୋଜ୍ ଭ୍ୟାକ୍ସିନ୍ ନେଇଥିବାର ଫାଇନାଲ୍ ସାର୍ଟିଫିକେଟ୍, ସୋ ଏ 2ଟା ଭିତରୁ ଯେକୌଣସି ଗୋଟେ ଦେଖାଇବାକୁ ପଡ଼ିବ। ପରିଚୟ ପତ୍ର ଏଇଟା ଆଉଟସାଇଡ୍ ଦି ଷ୍ଟେଟ୍ ଲୋକଙ୍କ ପାଇଁ, ଆମର ଓଡ଼ିଶା ରାଜ୍ୟ ଲୋକଙ୍କ ପାଇଁ ଏଇଟା ପ୍ରୟୋଜନ ନୁହଁ, କେବଳ ଓଡ଼ିଶା ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ଏଇ ଯେଉଁ କୋଭିଡ୍ ରିପୋର୍ଟ ଦରକାର। ଦର୍ଶନ ଯେଉଁଟା ବାହାର କାଠରୁ ଦର୍ଶନଟା କରିବେ, ସବୁ ଭକ୍ତ
ସମସ୍ତ ଭକ୍ତ ଯେଉଁମାନେ ପବ୍ଲିକ ଏଣ୍ଟ୍ରି କରିବେ, ଆମର ମହାପ୍ରଭୁଙ୍କର ଯେଉଁମାନେ ସେବାୟତ ନୀତିକାନ୍ତି ରହୁଛି ତାଙ୍କୁ କମ୍ପ୍ଲିଟ୍ ସୁରକ୍ଷା ଦେବା ପାଇଁ ଏ ଜିନିଷ ପ୍ରାବଧାନ ରହିଛି। ବାହାର କାଠରୁ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ। ଆଜିଠୁ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ, ପୁରୀକୁ 10ଟି ଜୋନ୍ରେ ଏଥିପାଇଁ ଭାଗ କରାଯାଇଛି। ଏନେଇ ସମୀକ୍ଷା କରିଛନ୍ତି ଏସ୍ପି କେଭି ସିଂ। ରାତି 8ଟାରୁ ଭକ୍ତଙ୍କୁ ଶ୍ରୀମନ୍ଦିର ମନା, ନାଇଟ୍ କର୍ଫ୍ୟୁକୁ ନେଇ ଦର୍ଶନ ବ୍ୟବସ୍ଥାରେ ବି କାଣ୍ଡଛାଣ୍ଡ କରାଯିବ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି ଏବଂ ବିଶେଷ ଭାବରେ ଯଦି କହିବା ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର କରାଯିବ। ଏନେଇ ମଧ୍ୟ ପୁରୀ ପୋଲିସ ପକ୍ଷରୁ 2 ଦିନ ଧରି ନାଇଟ୍ ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି ହେବ। ଏବଂ ବିଶେଷ ଭାବରେ ଯଦି କହିବା ଯେହେତୁ ଶ୍ରୀକ୍ଷେତ୍ରରେ ଅନେକ ପର୍ଯ୍ୟଟକ ଆସିଥାନ୍ତି, ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସକୁ କୁହାଯାଇଛି କି କିଭଳି ଭାବରେ 8ଟାରୁ ଶ୍ରୀମନ୍ଦିର ବନ୍ଦ କରାଯିବ ଏବଂ 8:30 ସୁଦ୍ଧା ଶ୍ରୀମନ୍ଦିର ଖାଲି କରାଯିବ, ଯାହାଫଳରେ ଭକ୍ତମାନେ ଯିଏ ମନ୍ଦିରରେ ଥିବେ ସେମାନେ ଘରେ 9ଟା ସୁଦ୍ଧା ପହଞ୍ଚି ପାରିବେ। ତ କିଭଳି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ ଜାଣିବା ପାଇଁ ଆମର ତ ପୁରୀ ଏସ୍ପି ଅଛନ୍ତି କର୍ଣ୍ଣ ବିଶାଲ ସିଂ ଅଛନ୍ତି। ସାର୍, ଯଦି କହିବା ଆଜିଠାରୁ ଯେଉଁ ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଏନେଇ କିଭଳି ଭାବେ ଲୋକଙ୍କୁ ଆପଣ ସଚେତନ କରିବେ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରୁଛନ୍ତି? ପୁରୀ ଟାଉନ୍କୁ ଆମେ 10 ଜୋନ୍ରେ ବାଣ୍ଟୁଛୁ। 10 ଜୋନ୍ରେ ଆମେ କୋଭିଡ୍ ଏନ୍ଫୋର୍ସମେଣ୍ଟ ସ୍କ୍ୱାଡ୍ର ଗଠନ କରିସାରିଲୁଣି। ସେମାନେ ଷ୍ଟାଟିକ୍ ଗୋଟେ ଏଡ୍ ପୋଷ୍ଟ ଟେଣ୍ଟ ଟାଇପ୍ ବ୍ୟବସ୍ଥା କରାହେଇଛି, ସେଠି ବସିବେ ଆଉ ଏନ୍ଫୋର୍ସମେଣ୍ଟ କରିବେ। ସବୁ ଏଡ୍ ପୋଷ୍ଟକୁ ଗୋଟେ ଗୋଟେ ଗାଡ଼ି ଦିଆହେଇଛି, ସେମାନେ ତାର ଜୋନ୍ରେ ବୁଲି ବୁଲିକି ଏନ୍ଫୋର୍ସମେଣ୍ଟ କରିବେ। ଆମର ଫାର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଜୋନ୍ 1 ଅଛି ସେଇଟା ଜଗନ୍ନାଥ ଟେମ୍ପଲ୍ ଯେଉଁ ସରାଉଣ୍ଡିଂ ଏରିଆ ତାକୁ ଜୋନ୍ 1 କରାହେଇଛି। ଆପଣ ଆଗରୁ ଦେଖିଛନ୍ତି ସେଠି ଆମର ପୁରା ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛି। ଆମର ଲାଷ୍ଟ ଯେଉଁ ଦିନରୁ ଡ୍ରାଇଭ୍ ଆରମ୍ଭ ହେଲା ସେଦିନରୁ କଡ଼ାକଡ଼ି ମାସ୍କ ଅଭିଯାନ ଚାଲିଛି। ବହୁତ ଲୋକ ଆମେ ଧନ୍ୟବାଦ ଦେଉଛୁ, ମାସ୍କ ପିନ୍ଧିବା ଆରମ୍ଭ କରିଦେଲେଣି। ଯେଉଁମାନେ କିଛି ଡିଫଲ୍ଟର ଅଛନ୍ତି ତାକୁ ବି ଆମେ ଇନ୍ସ୍ୟୋର୍ କରିବ ସେମାନେ ମାସ୍କ ପିନ୍ଧିବେ। ରାତି ଯେଉଁ କର୍ଫ୍ୟୁ ଲାଗିବ ତା ପୂର୍ବରୁ ଯେଉଁ ଟାଇମ୍ ଡିସାଇଡ୍ କରାହେଇଛି ତା ଅନୁସାରେ ଆମେ ଏଣ୍ଟ୍ରି ବନ୍ଦ କରିବ, ସୋ ଦ୍ୟାଟ୍ ଯେଉଁମାନେ ଭିତରେ ଅଛନ୍ତି ସେମାନେ ସୋସିଆଲ୍ ଡିଷ୍ଟାନ୍ସିଂ ରକ୍ଷା କରି ଆମେ ସମସ୍ତଙ୍କୁ କ୍ଲିୟର୍ କରିଦେବା। ଆମେ ଇନ୍ସ୍ୟୋର୍ କରିବ କି 8ରୁ 9 ଭିତରେ ଆମେ ଯେଉଁ ଡିଭୋଟିସ୍ ଭିତରେ ଅଛନ୍ତି ସେମାନେ ଦର୍ଶନ କରିବା କଥା ବୋଲି ଭାବନ୍ତି, ତାପରେ ତାର ଘର ବି ପହଞ୍ଚିବାର ଅଛି। ତା ପାଇଁ ଫାର୍ଷ୍ଟ ଷ୍ଟେଜ୍ରେ ଆମେ ଆଶା କରୁଛୁ କି ସେବାୟତମାନେ ଯେଉଁ ଅଛନ୍ତି, ରେଭିନ୍ୟୁ ଷ୍ଟାଫ୍, ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍, ପୁଲିସ୍ ସବୁ ମିଶିକି ଆମେ ଆକୁ ସକ୍ସେସ୍ କରିବା। ଜିଲ୍ଲାବାରି କେମିତି କ'ଣ ଥାନାମାନଙ୍କୁ ନିର୍ଦ୍ଦେଶ ଦିଆଯାଏ, ସେମାନେ କେମିତି ଆକୁ ଇମ୍ପ୍ଲିମେଣ୍ଟ କରିବେ? ପୁରା ଜିଲ୍ଲାରେ ସବୁ ଥାନାବାଲା ତାଙ୍କର ଏରିଆରେ ଏନ୍ଫୋର୍ସମେଣ୍ଟ କରିଛନ୍ତି। ଆମର ମାସ୍କ ଏନ୍ଫୋର୍ସମେଣ୍ଟରେ ପାଖାପାଖି ମୋର ଦେନ୍ 7-8 ଥାଉଜେଣ୍ଡ ଲୋକ ତାର ଆମେ ପେନାଲାଇଜ୍ କରିସାରିଲୁଣି। ଲେକିନ୍ ମୁଁ ପୁଣେ କହିବି କି ଆମର ଆଇଡିଆ କାହାକୁ ହେରାସ କରିବାର ନାହିଁ, ଲେକିନ୍ ପବ୍ଲିକ୍ ହେଲ୍ଥକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ରଖିବାର ଅଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେ ତାଙ୍କର ସବୁର ହେଲ୍ଥକୁ ରିସ୍କ ଦେଉଛନ୍ତି, ତାଙ୍କୁ ଆମେ ନିଶ୍ଚୟ ଇନ୍ସ୍ୟୋର୍ କରିବାକୁ ସେମାନେ ମାସ୍କ ପିନ୍ଧିବେ। 19 ତାରିଖରୁ ଯେଉଁ ଲାଗୁ ହେବ ଏ ନୂଆ ଏସ୍ଓପି ଶ୍ରୀମନ୍ଦିରର, ଏବଂ ଆପଣ ମଧ୍ୟ ଭର୍ଚୁଆଲ୍ ବୈଠକରେ ଥିଲେ ଏବଂ ଆପଣ ମଧ୍ୟ ଗୋଟେ ପରାମର୍ଶ ଦେଇଥିଲେ ଯେ ଗହଳି କମିବା ପାଇଁ ହେଲେ ଗୋଟେ ଜଏଣ୍ଟ ଇପୋର୍ଟ ଦରକାର, ଏବଂ ଜଏଣ୍ଟ ଇପୋର୍ଟ ହେଲେ ଚେକିଂଟା କଡ଼ାକଡ଼ି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରୁ ଓ ବାହାରୁ, ତ ସେଥିନେଇ କ'ଣ ସେଟା କେମିତି କ'ଣ ଟିମ୍ କରାଯିବ? ସେଠାରେ 2ଟା ସ୍କ୍ୱାଡ୍ ଗଠନ ତାର ଚାଲିଛି, ଯେଉଁ ପ୍ରଶାସନ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଅର୍ ପୁଲିସର ମିଶିକି ତାର ଆନାଲିସିସ୍ ଚାଲିଛି। ଆଜି ଇଭିନିଂ ସୁଦ୍ଧା ସେଟା ସ୍କ୍ୱାଡ୍ ଗଠନ ହୋଇଯିବ। ନିଶ୍ଚିତ ଭାବେ ଲୋକମାନଙ୍କୁ ମଧ୍ୟ କହିଛନ୍ତି କି ସେମାନେ ସହଯୋଗ କରନ୍ତୁ ଏବଂ କୋଭିଡ୍କୁ ସଂକ୍ରମଣକୁ ରୋକିବା ପାଇଁ ହେଲେ ପ୍ରଶାସନ ସହଯୋଗରେ ଏଭଳି ପଦକ୍ଷେପ ନିଆଯାଇପାରିବ, ଯାହାକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି। ନାସାରେ ଓଡ଼ିଆ ଟିମ୍ର ସଫଳତା, ଆନ୍ତର୍ଜାତିକ ପ୍ରତିଯୋଗିତା ନାସା ରୋଭର ଚ୍ୟାଲେଞ୍ଜ 2021 ପାଇଁ ଭାରତରୁ ପ୍ରତିନିଧିତ୍ୱ କରି ଓଡ଼ିଶା ଟିମ୍ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନାସା ପକ୍ଷରୁ ଆୟୋଜିତ ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ ଏହି 10ଜଣିଆ ଟିମ୍ ପ୍ରତିନିଧିତ୍ୱ କରିଥିଲେ, ଯେଉଁଥିରେ 14-19 ବର୍ଷର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ପ୍ରତିନିଧିତ୍ୱ କରିଥିଲା ଓଡ଼ିଶାର ଏହି ସ୍କୁଲ ଲେଭେଲ ଟିମ୍। ଏଥିପାଇଁ ନବନେଶ ପ୍ରସାର ଫାଉଣ୍ଡେସନ ତରଫରୁ 800 ଛାତ୍ରଛାତ୍ରୀଙ୍କ ଭିତରୁ 10 ଜଣ ପିଲାଙ୍କୁ ନେଇ ଟିମ୍ ଗଠିତ ହୋଇଥିଲା। ନାସା ଦ୍ୱାରା ପ୍ରତିଯୋଗିତାରେ ଏମାନେ ଭାଗ ନେଇଥିଲେ। ଏକ ହ୍ୟୁମାନ୍ ରୋଭର ପ୍ରସ୍ତୁତ କରିଛନ୍ତି ଯାହା ମଙ୍ଗଳ ପୃଷ୍ଠରେ ଚାଲିପାରିବ। ଫାଉଣ୍ଡେସନ ପକ୍ଷରୁ 10ଜଣିଆ ଟିମ୍ରେ ଭୁବନେଶ୍ୱରରୁ 6 ଜଣ ସ୍କୁଲ ଛାତ୍ରଛାତ୍ରୀ, ଅନ୍ୟ ଜିଲ୍ଲାରୁ 4 ଜଣ ଆଇଟିଆଇ ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ବିଭିନ୍ନ ଦେଶରୁ ଆସିଥିବା ଅନେକ ଟିମ୍ ଏହି ଟିମ୍ର ପ୍ରତିଯୋଗିତା କରିଥିଲେ। ତେବେ ଏହି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ମାରଲାଙ୍ଗା ପଞ୍ଚାୟତ ସାଲ୍କି ସୀତାଗୁଡ଼ି ଗାଁରେ ବାରହା ଆକ୍ରମଣରେ ଯୁବକ ଗୁରୁତର। ବାଲିଖୁଙ୍ଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଯୁବକଙ୍କୁ ଭର୍ତ୍ତି କରାଯାଇଛି। ଗତକାଲି ସାଲ୍କି ସୀତାଗୁଡ଼ି ଗାଁର ରୋହିତ ପାଟ ମାଝି ଜଣେ ଯୁବକ ନିଜ ପରିବାର ଲୋକଙ୍କ ସହ ହଳଦୀ ଖୋଳିବା ପାଇଁ ପଦରକୁ ଯାଇଥିଲେ। ହଳଦୀ ଖୋଳୁଥିବା ବେଳେ ବାରହା ରୋହିତକୁ ଆକ୍ରମଣ କରିଥିଲା। ବାରହା କବଳରୁ ବଞ୍ଚାଇବାକୁ ଚେଷ୍ଟା କଲାବେଳେ ତାଙ୍କ ଦୁଇ ହାତକୁ ସେ କାମୁଡ଼ି ଦେଇଥିଲା। ରୋହିତଙ୍କ ସତରେ ଗୁରୁତର କ୍ଷତି ହୋଇଥିଲା, ତେବେ ତାକୁ ବର୍ତ୍ତମାନ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଢେଙ୍କାନାଳ ଭୁବନ ଲତା ବିରଳ ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ, କାରବାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ବିଭାଗ। ଗିରଫ ଅଭିଯୁକ୍ତ ଲତାବିଲ ଅଞ୍ଚଳର ସତ୍ୟାନନ୍ଦ ସାହୁ 62 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ। ବାଦାମ ମିଲ୍ ଭିତରୁ ଗଞ୍ଜେଇ ବସ୍ତା ଜବତ ହୋଇଛି। ଗଞ୍ଜେଇ ବ୍ୟବସାୟର ମୁଖ୍ୟ ଅଭିଯୁକ୍ତ ସତ୍ୟାନନ୍ଦ ସାହୁ ଭୁବନରେ ବେବିକା ନାମକ ଏକ ଆପାର୍ଟମେଣ୍ଟରେ ରୁହେ। ଚଳିତ ବର୍ଷ ଅକ୍ଟୋବରରେ ଖେଳାଯିବାକୁ ଥିବା ଆଇସିସି T20 ବିଶ୍ୱକପ୍ ପାଇଁ ପାକିସ୍ତାନ ଦଳକୁ ଭାରତ ଆସିବା ପାଇଁ ଭିସା ମିଳିବ। ଅଧିନାୟକ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ ଟିମ୍ ଭାରତ ଆସି ଟୁର୍ଣ୍ଣାମେଣ୍ଟରେ ଖେଳିବ, ଏଥିପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ବିସିସିଆଇ ସଚିବ ଜୟ ଶାହା। ପାକିସ୍ତାନ କ୍ରିକେଟ୍ ଦଳର ଭିସା ପ୍ରସଙ୍ଗକୁ ନେଇ ରହିଥିବା ସମସ୍ୟାର ସମାଧାନ ହୋଇଛି। ଖେଳାଳିମାନେ ଭାରତ ଆସିପାରିବେ, କିନ୍ତୁ ଦର୍ଶକ ମ୍ୟାଚ୍ ଦେଖିବା ପାଇଁ ଭାରତ ଆସିପାରିବେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ୱଷ୍ଟ ହୋଇନି। ଏ ପ୍ରସଙ୍ଗରେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ, ପାକିସ୍ତାନ ଦଳର ଭିସା ପ୍ରସଙ୍ଗ ସମାଧାନ କରାଯିବ ବୋଲି ପୂର୍ବରୁ ଆଇସିସିକୁ ପ୍ରତିଶ୍ରୁତି ଦେଇଥିଲା ବିସିସିଆଇ। ସମ୍ପର୍କରେ ତିକ୍ତତା କାରଣରୁ ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ କ୍ରିକେଟ୍ ସିରିଜ୍ ବହୁ ବର୍ଷ ହେଲା ହୋଇନାହିଁ। ବିଭିନ୍ନ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଉଭୟ ଦଳ ପରସ୍କରକୁ ନିରପେକ୍ଷ ସ୍ଥାନରେ ଭେଟିଛନ୍ତି। ଚଳିତ ବର୍ଷର T20 ବିଶ୍ୱକପ୍ ଫାଇନାଲ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ବିଶ୍ୱକପ୍ ମ୍ୟାଚ୍ଗୁଡ଼ିକ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଧର୍ମଶାଳା, ଅହମ୍ମଦାବାଦରେ ଖେଳାଯିବ। ଆଜି ପ୍ରଭାତ ପୁରୁଷ ବିଜୁ ବାବୁଙ୍କ ଶ୍ରାଦ୍ଧ ଉତ୍ସବ। କଟକ ବିଜୁ ପଟ୍ଟନାୟକ ଛକରେ ଥିବା ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ପରେ ଆନନ୍ଦ ଭବନ ପରିସରରେ ପ୍ରତିମୂର୍ତ୍ତିରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, କଟକ ଜିଲ୍ଲାପାଳ ଯୋଗ ଦେଇ ବିଜୁ ବାବୁଙ୍କ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାଙ୍କର ସ୍ମୃତି ତ ସବୁ ସମୟରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଆଦର୍ଶର ବିଷୟବସ୍ତୁ, ଏବଂ ତାକୁ ଆହୁରି ବଡ଼ ଆକାରରେ ମଧ୍ୟ ସେଲିବ୍ରେଟ୍ କରାଯାଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ୍ର ଦ୍ୱିତୀୟ ପର୍ଯ୍ୟାୟ ଆସିଛି, ତାକୁ କୌଣସି ପବ୍ଲିକ୍ ଫଙ୍କସନ୍ କରିବା ସମ୍ଭବପର ହେଉନାହିଁ।